ନମସ୍କାର ବନ୍ଧୁଗଣ, ଆଜି ଆମ ଗହଣରେ ଅଛନ୍ତି ବାଲେଶ୍ୱର ସୋରରୁ ଆମର ଗୌରୀ ମ୍ୟାଡ଼ାମ ଏବଂ ତାଙ୍କ ପୁଅ ଭର୍ତ୍ତୃହରି। ଆମେ ପ୍ରଥମେ ତାଙ୍କ ପରିଚୟ ଜାଣିବା, ତାପରେ ଆମେ ଜାଣିବା ଯେ ସେ 6-7 ମାସ ହେଲା ଯେଉଁ ସ୍ମାର୍ଟ କୋର୍ସ କରୁଥିଲେ, ଏଇ ସ୍ମାର୍ଟ କୋର୍ସ କରିବା କାହିଁକି ଜରୁରୀ ଥିଲା, କରିବା ଦ୍ୱାରା କ'ଣ ପ୍ରୋବ୍ଲେମ ସବୁ ସଲ୍ଭ ହେଇଛି, କ'ଣ ସେ ବେନିଫିଟ ପାଇଛନ୍ତି ତା ବିଷୟରେ ଜାଣିବା। କାରଣ 6 ମାସ 7 ମାସ ସେ କ୍ଲାସ କରିଥିଲେ, ଆଉ ଯେଉଁମାନେ ବି ଏ ଭିଡିଓ ଦେଖୁଛନ୍ତି ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଦି ଆପଣମାନେ ନିଜ ପୁଅ ଛୁଆଙ୍କୁ ଭଲ ପାଉଛନ୍ତି, ସେମାନଙ୍କ ଲାଇଫରେ କିଛି ଭ୍ୟାଲ୍ୟୁ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବହୁତ କିଛି ଜାଣିପାରିବେ। ତମର ପ୍ରଶ୍ନ ଯାକ ଗୌରୀ ମ୍ୟାଡ଼ାମଙ୍କୁ, ମ୍ୟାଡ଼ାମ ଆପଣଙ୍କର ପରିଚୟ? ଗୌରୀବାଳା ବେହେରା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ମୁଁ ଆମର ପୁଅ ଭର୍ତ୍ତୃହରି ସ୍ମାର୍ଟ କ୍ଲାସ କରିଥିଲା। ମ୍ୟାଡାମ ଆପଣ ଯୋଉ ସ୍ମାର୍ଟ କୋର୍ସ କଲେ, ସ୍ମାର୍ଟ କୋର୍ସ କାହିଁକି କଲେ, ମାନେ କ'ଣ ଆବଶ୍ୟକ ପଡ଼ିଲା ଯେ ସ୍ମାର୍ଟ କୋର୍ସ ଆପଣଙ୍କୁ କରିବାକୁ ପଡ଼ିଲା? ସାର୍, ସ୍ମାର୍ଟ କ୍ଲାସ କୋର୍ସ କରିବାର କାରଣ, ସାର୍, ପ୍ରଥମେ ସାର୍ ମୁଁ ଯୋଉ ଭର୍ତ୍ତୃହରି ମାନେ ସବୁଥିରେ ସାର୍ କମଜୋରି ଥିଲା, ମାନେ ପାଠ କ'ଣ ସେ ପଢ଼େ ବହୁ ସମୟ କିନ୍ତୁ ମନେ ରଖିପାରେନି, ଆଉ ବହୁତ ସାର୍ ଚଗଲା ଥିଲା। ପ୍ରଥମେ ସାର୍ ସ୍ମାର୍ଟ କ୍ଲାସ ପୂର୍ବରୁ ସାର୍ ଗୋଟେ କ୍ଲାସ ସେ କରିଥିଲେ ଦିବ୍ୟଶକ୍ତି, ସେ ଦିବ୍ୟଶକ୍ତି ବି ସେ ପାଇଥିଲେ। ସେଇଠାରୁ ମୁଁ ଜାଣିଲି ଯେ ଏଥିରେ କିଛି ସାର୍ ବେନିଫିଟ ଅଛି, ସେଥିପାଇଁ ସାର୍ କହିବା ଦ୍ୱାରା ଆମେ ଜାଣିଲୁ ବି ସାର୍ ଏତେ କଲେ ବି କିଛି ବେନିଫିଟ ସାର୍ ହବ, ନିଶ୍ଚିନ୍ତ ସାର୍ କିଛି ବେନିଫିଟ ହବ, ସେଇଥିପାଇଁ ଆମେ ସ୍ମାର୍ଟ କ୍ଲାସ ତାକୁ ଆଡମିସନ କରିଥିଲୁ। ଆଉ କଲା ପରେ ବି ସାର୍ ଆମେ ଯାହା ଚାହିଁଥିଲୁ ତା ଠାରୁ ବି ଅଧିକା ସାର୍, ଆମର ଚାହିଁବା ଠାରୁ ବି ଅଧିକା ସାର୍ ବେନିଫିଟ ହେଇଛି। ଯେମିତି ସେଟା ତ ସାର୍ ସାର୍ କହିବି ହବନି, ତାର ଏତେ ବେନିଫିଟ ସାର୍, ଭାଷା ବି ନାହିଁ ସାର୍ଙ୍କର ଯୋଉ ପ୍ରୋସେସ ସାର୍ ଟ୍ରିକ୍, ଯୋଉ ସ୍ମାର୍ଟ କ୍ଲାସ ଛଡା ଆଉ କୋଉଠି ତ ଟ୍ରିକ୍ ନାହିଁ, କୌଣସି କ୍ଲାସରେ ବି ସେଭଳିଆ ଟ୍ରିକ୍ ସାର୍ କୌଣସି ସାର୍ ବି ଜାଣିନଥିବେ, କୌଣସି ଶିକ୍ଷକ ଯୋଉ ଯେକୌଣସି ଶିକ୍ଷକ ବି ଯୋଉ ଜାଗାରେ ବି ଆମର କଲେଜ ହଉ କି ସ୍କୁଲ ହଉ ଯେକୌଣସି ଜାଗାରେ ଏ ଟ୍ରିକ୍ ସାର୍ କୋଉଠି ନାହିଁ, କେବଳ ସ୍ମାର୍ଟ କ୍ଲାସରେ। ସ୍ମାର୍ଟ କ୍ଲାସ ସାର୍ ନ କରିଥିଲେ ଛୁଆ ସାର୍ ପୁରା ବେକାର। ଆମର ଯୋଉ କରୋନା ପିରିୟଡ ହେଲା ସାର୍, କରୋନା ସମୟରେ ତ ଛୁଆ ପୁରା ବହି କ'ଣ ସାର୍ ଭୁଲିଗଲେ, କେବଳ ମୋବାଇଲ ଟିଭି ମୋବାଇଲ ଟିଭି, ଛୁଆଙ୍କୁ ପାଠ ପଢିବା କଥା କହିଲେ ଛୁଆ କୁଆଡେ ଗଲେଣି ସାର୍, ପୁରା ପୁରା ସମ୍ପୂର୍ଣ୍ଣ ଯୋଉ ଗଧ ବି ଗଧଙ୍କ ଠାରୁ ଆହୁରି ଶ୍ରେଷ୍ଠ ସାର୍ ହେଇଯାଇଛି ସାର୍। ସ୍ମାର୍ଟ କୋର୍ସ ନ କରିଥିଲେ ସାର୍ ଛୁଆ ମୋ ଛୁଆର ବହୁତ ସାର୍ ବେନିଫିଟ ହେଇଛି। ମୁଁ ଚାହୁଁଛି ସମସ୍ତେ କୋର୍ସ କରନ୍ତୁ, କି କି ପ୍ରକାର ବିଶେଷ କରି ବେନିଫିଟ ଅନୁଭବ କଲେ ମ୍ୟାଡମ, ଆଜ୍ଞା ସାର୍ ପୁଅ ଭିତରେ କ'ଣ ସବୁ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି? ସାର୍ ପ୍ରଥମେ ତ ତାର ଚଗଲାମି ବହୁତ ସାର୍, ସେ ବହୁତ ଚଗଲା ଥିଲା, ପ୍ରଥମେ ତାର ଚଗଲାମି ସାର୍ କମିଛି। ଦ୍ୱିତୀୟ ସାର୍ ମୋବାଇଲ ଦେଖିବାଟା ସାର୍ କମିଛି ମେନ୍ ସାର୍, ଏଇ ସାର୍ ସବୁ ଛୁଆଙ୍କର ପ୍ରୋବ୍ଲେମ ସାର୍ ମୋବାଇଲ, ଯେକୌଣସି ଘରକୁ ଯାଅ ସାର୍ ସମସ୍ତଙ୍କ ଘରେ ଗାର୍ଡିଆନଙ୍କର ପ୍ରଥମ କମ୍ପ୍ଲେନ୍ ସାର୍ ମୋବାଇଲ, ମୋବାଇଲ ଦେଖିବା ବିଶେଷ କରିକି କମିଛି। ଆଉ ତାର ସାର ହ୍ୟାଣ୍ଡ ରାଇଟିଂ ତ ପୁରା ଯାହା ଥିଲା ଏବେ ସାର ଟିକେ ଆସିଲାଣି, ଆଉ ସେ ଏତେ ବି କଥା ମାନେନି ସାର୍, ଗୋଟେ କଥା କହିଲେ ସେ ଆଉ ଗୋଟେ କଥା କରିଥିବ, ଏତେ ଚଗଲା କଥା ସେ ମାନୁଛି। ଆଉ ପାଠ ପଢିଲେ ସାର୍ ମନେ ରହେନି, ସେ ବି ମନେ ଭଲ ରଖୁଛି, ଆଉ ପରୀକ୍ଷାରେ ବି ସାର୍ ଏଥରକ ସବୁ ଭଲ ପରସେଣ୍ଟେଜ୍ ଭଲ ସାର୍ ଆସିଛି, 99% ଆସିଛି। ଏଇ ସାର୍ ଏଇ ପ୍ରୋସେସ ଅନୁସାରେ ସେ ଆଗକୁ ସାର୍ ପଢିଲେ ତାର 100 କ'ଣ ସାର୍, 100 ଠୁ ଅଧିକା ସାର୍ ଆସିବ କମ୍ ସମୟରେ, ବହୁତ ଉନ୍ନତ ହେଇଛି। ବହୁତ ବଢ଼ିଆ। ଭର୍ତ୍ତୃହରି, ଭର୍ତ୍ତୃହରିଙ୍କୁ ମୋର ପ୍ରଶ୍ନ, ତ ମାମା ଯାହା କହିଲେ ଠିକ କହିଲେ, ସେ ଫିଲ୍ କରୁଛନ୍ତି ନମ୍ବର ବଢ଼ିଛି, ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି? ପାଠ ତ ମନେ ରହୁଛି ସାର୍, ଆଗରୁ ଝଗଡା ତା ମାନେ ସାଙ୍ଗ ସାଙ୍ଗର ବହୁତ ଝଗଡା ଲାଗୁଥିଲି, ଏବେ ଆଉ ନାହିଁ ସେଟା। କମିଯାଇଛି, ଆଉ କ'ଣ ଫିଲ୍ କରୁଛ ଇମ୍ପ୍ରୁଭମେଣ୍ଟ? ସାର୍ ଆଗରୁ ତା ମାନେ ଯୋଉବେଳେ ତା ମାନେ ସାଙ୍ଗ ନେଇତେ ବି ହଉଥିଲାନି, କାଳେ ହାରିଯିବି ଜିତିବିନି,
ଘରେ ଗାଳି ଦେବେ ଇଏ କରିବେ, ସେଥିପାଇଁ ଖେଳରେ ବି ଭାଗ ନେଉନଥିଲି। ଏବେ ସାର ନେଇଥିଲି ଭାଗ ଖେଳରେ, 3ଟା ଖେଳରେ ନେଇଥିଲି, 3ଟା ଯାକରେ 2ଟାରେ ଫାଷ୍ଟ ହେଇଛି, ଗୋଟେରେ ଥାର୍ଡ ହେଇଛି। କୁଇଜ ପଚାରିଲେ, କୁଇଜ ସାର ଯୋଉଦିନ ଥିଲା ସେ ତା ପୂର୍ବ ଦିନ ମୁଁ କିଛି ପଢିନଥିଲି, ସାଙ୍ଗ ସାଙ୍ଗ ପଚାରିଲେ ସାଙ୍ଗ ସାଙ୍ଗ ଆନ୍ସର ବାହାରିଲା। କୁଇଜରେ ସେକେଣ୍ଡ ହେଲି। ବହୁତ ବଢିଆ, ଆଉ ପରୀକ୍ଷାରେ ନମ୍ବର ବି ବଢୁଛି, ପରସେଣ୍ଟେଜ୍ ବଢୁଛି। ସାର ସାର ତାର ଟକିଂ ପାୱାର କିଛି ନଥିଲା ସାର, ଏବେ ସାର ଟକିଂ ପାୱାର ସାର ଆସୁଛି ଭଲ, ମାନେ ସେ ବି ସେ ଯୋଉ କଥା କହିଲା କୋଉଠି ସେ ଭାଗ ନେବା ପାଇଁ ସେ ଚାହେନି, ଆମେ ସମସ୍ତେ ଫୋର୍ସ ସବୁବେଳେ କରିମୁ, ତା ଯୋଉ ଦିଦି ବି ଥିଲେ ମାନେ ତାଙ୍କ ଯୋଉ ପିଉସୀ ମା, ସେ ସବୁବେଳେ କହିବେ ବାପା ଏଥିରେ ଭାଗ ନାହିଁ ସେଥିରେ ଭାଗ ନାହିଁ ସେଥିରେ, ସାର ସେ କୌଣସିଥିରେ ଭାଗ ନେଇତେ ଏତେ ଚାହେନି ସାର, ଏଥରକ ସାର ସବୁଥିରେ ଭାଗ ନେଇଛି, ସବୁଥିରେ କିଛି ନା କିଛି ସାର ହେଇଛି, ସେଟା ସାର ହଉ ନ ହଉ ସାର ଭାଗ ନେଇଛି କଥା, ଆଉ ସବୁଥିରେ ସାର ସେ କିଛି ନା କିଛି ପାଇଛି, ଯୋଉ 4ଟା ଖେଳ ଭାଗ ନେଇଛି 4ଟା ସାର କିଛି ନା କିଛି ହେଇଛି, ଯଦି ଭାଗ ନେଇ ପାରିଛି ସାର ସେତିକି ତା ପାଇଁ ବହୁତ ମାନେ କନଫିଡେନ୍ସ ବଢି ଯାଇଛି ଆପଣ କହିବା। କନଫିଡେନ୍ସ ଲେବୁଲ ପୁରା ବଢିଛି ସାର, ଯେତିକି ବଢିଛି ସେତିକି ବହୁତ ସାର ବଢିଛି, ମାନେ ସେଟା ସାର କହିବି ହବନି, ମୋର ସାର ସମସ୍ତ ଗାର୍ଡିଆନ ପାଇଁ ମାନେ ଭବିଷ୍ୟତର ଯୋଉମାନେ ଚାହୁଁଛନ୍ତି ଛୁଆ କିଛି ମାନେ ଭଲ କରୁ, ଆମ ଛୁଆ ମାନେ ସ୍ମାର୍ଟ କୋର୍ସ ନିହାତି ତାକୁ କରେଇବା ଦରକାର, ଦିବ୍ୟ ଶକ୍ତି ହଉ କି ସ୍ମାର୍ଟ କ୍ଲାସ ହଉ ଆମର କରେଇବା ନିହାତି ଦରକାର, ଦିବ୍ୟ ଶକ୍ତି ସାର ବହୁତ ଭଲ, ସ୍ମାର୍ଟ କ୍ଲାସ ତାଠାରୁ ଆହୁରି ବହୁତ ଭଲ, ଏଇ ଯୋଉ ସ୍ମାର୍ଟ କୋର୍ସ ଆପଣ ମଧ୍ୟ କରୁଥିଲେ, ଆପଣଙ୍କ ଭିତରେ ଆଜ୍ଞା ସାର ପରିବର୍ତ୍ତନ ମ୍ୟାଡମ୍? ସାର ମୋର ପରିବର୍ତ୍ତନ ସାର ପ୍ରଥମ ତ ସାର କ୍ଲାସରେ ବସିବା ପାଇଁ ମୋ ପାଖରେ ସମୟ ନଥିଲା, କିନ୍ତୁ ସମୟ ବହୁତ କଷ୍ଟରେ ସମୟ ବାହାର କରିକି କ୍ଲାସରେ ବସିଥିଲି, 14 ବର୍ଷ ତଳେ ଯୋଉ ଆମର ପଢିବାଟା ଆମର 14 ବର୍ଷ ତଳୁ ସରିଯାଇଛି ସାର, ଆଉ ଏବେ ସାର ଯୋଉ ପଢିବା ଆମ ପାଇଁ ପ୍ଲସ ପଏଣ୍ଟ ହଉଛି ସାର, ବହୁତ ପ୍ଲସ ପଏଣ୍ଟ ମାନେ ପୁରା ଟୋଟାଲ ଟଚ୍ ଛାଡି ଯାଇଥିଲା, ଏବେ ଯେ କୌଣସି ଜିନିଷଟା ଗୋଟେ କରିବା ପାଇଁ ଆମେ ଲେଖିବା ଏଇଟା ଭୁଲ ହବ କି, ଆଉ ସାର ସେଇଟା ହିଁ ନାହିଁ ଆମର କନଫିଡେନ୍ସ ଏତେ, ହଁ ଆମେ ଯାହା ଲେଖିବୁ ସେ ସବୁ ଠିକ, ଆଉ ଯୋଉ ଜାଗାରେ ଆମେ ଯୋଉ ମହିଳା ସମିତି ଆମର ଗ୍ରୁପ ସାର ସେଥିରେ ମୁଁ ପ୍ରେସିଡେଣ୍ଟ ଅଛି, ମୁଁ ସାର ଆଗରୁ ଯାଏନି ଟୋଟାଲ, ଏବେ ସାର ସବୁଥିରେ ମାନେ ଡାକିବା ପୂର୍ବରୁ ସାର ମୁଁ ଯାଇକି ପହଞ୍ଚେ, ବ୍ୟାଙ୍କ କାମ ମୁଁ ଆଗରୁ କରିବା ପାଇଁ ଯାଏନି, ଘରେ ଥିଲାବେଳେ ମୁଁ ଯାଏନି, ମୁଁ କରିପାରିବି ନ କରିପାରିବି, ଏବେ ସାର ସବୁ ବ୍ୟାଙ୍କ କାମ କତୁରୁ ଭାଷଣ ଦବା ତାଙ୍କୁ ସବୁ କହିବା ସାର, ଆମର ଆମ ଖଇରା ବ୍ଲକରେ 1 ନମ୍ବର ହେଇଛି ଆମ ଗ୍ରୁପ, ଆରେ ବାଃ, ଆଜ୍ଞା ସାର, ଆପଣ ସେ କାମ ମୁଁ କରିପାରିନି ସାର, ଟୋଟାଲ ମୁଁ କରିପାରିନି ସାର ସେ କାମ, ଡର ଦୂର ହେଇଗଲା, କନଫିଡେନ୍ସ ବଢିଗଲା, ଏବେ କରିପାରୁଛନ୍ତି ଆଉ। କନଫିଡେନ୍ସ ବଢିଛି ସାର, କନଫିଡେନ୍ସ ସାର ନଥିଲେ କିଛି କରିହବନି କି ସବୁ ଅସମ୍ଭବ, ଗାଡି ସାର ମୁଁ ଚଲେଇବା ପାଇଁ ଡରୁଥିଲି, କନଫିଡେନ୍ସ ଏତେ ଆସିଲା ମୁଁ ଯେ ଗାଡି ଚଲେଇବା ମାନେ ଆଉ ଏସା ସାର ଡର ନାହିଁ ସାର, ଯୋଉଠି କହିବେ ସେଠି ନେଇ ପଳେଇନି ସାର ଗାଡି, ମାନେ ଡର ପୁରା ଦୂର ହେଇଗଲା। ସାର ଆଉ କଣ ଅନୁଭବ କରୁଛନ୍ତି ମ୍ୟାଡମ୍? ଆପଣ ଯୋଉ ରହିଲେ, ରହିବା କଣ ଜରୁରୀ ଥିଲା? ଆଜ୍ଞା ସାର ସ୍ମାର୍ଟ କ୍ଲାସରେ ନିହାତି ଜରୁରୀ ସାର, ସାର ପିଲାମାନେ ତ ଯାହା ଶିକ୍ଷା ପାଇଲେ ପାଇଲେ ଆମେ ସାର ଶିକ୍ଷା ବହୁତ ପାଇବୁ, କୌଣସି ପ୍ଲାଟଫର୍ମ ନାହିଁ ଯେ ଗାର୍ଡିଆନ ବସିବ ଛୁଆ ସାଙ୍ଗରେ, ଏଟା ସାର ସବୁଠାରୁ ସ୍ମାର୍ଟ କ୍ଲାସ ଗୋଟେ ଏମିତି ସାର, ସେଠି ଗାର୍ଡିଆନ ବି ଶିଖିବ ପିଲା ବି ଶିଖିବ, ଏଇ ଯୋ ସ୍ମାର୍ଟ କୋର୍ସ କଲେ ମ୍ୟାଡମ୍, ଆପଣ ମାନେ ସମୟ କେମିତି ମ୍ୟାନେଜ୍ କରୁଥିଲେ, ଚ୍ୟାଲେଞ୍ଜେସ ସାର କେମିତି ଫେସ୍ କରୁଥିଲେ? ଆଜ୍ଞା ସାର ସାର ସମୟ ତ ଯାହା ବି ହେଲେ ସାର ମାନେ ଏ କ୍ଲାସ ଆଗ୍ରହର ସହିତ ଆମେ ସାର ଅପେକ୍ଷା କରୁଥିଲୁ, ଓକେ ଓକେ, ସମୟ ଥାଉ ନଥା ସାର ସମୟ କାଢିବା ପାଇଁ ପଡୁଥିଲା, ସମୟ କାଢିକି ସାର ଆସିକି କ୍ଲାସ ପାଇଁ ଆମେ ସାର କ୍ଲାସଟା ସରି 11ଟା 11:30 ପର୍ଯ୍ୟନ୍ତ ସାର କ୍ଲାସ କଲାବେଳେ ସରିଯିବ ନା, ଆଉ ସାର ଘଣ୍ଟେ କରନ୍ତୁ ବରଂ ସାର ଆମେ 2 ଘଣ୍ଟା ଶୋଇବୁ, 4ଟା ବେଳକୁ ଉଠୁ ବରଂ 2 ଘଣ୍ଟା ଆମେ ଶୋଇବୁ, ଆମେ ପ୍ରତ୍ୟେକ ଦିନ ସାର 4ଟା ବେଳକୁ ଉଠିବାକୁ ପଡେ, ଏ ଯୋଉ ଏବେ ବି ଯୋଉ ଶୀତ ସମୟ ସାର ଉଠିବୁ କାମ ସାରିକି, ତାପରେ ନିଜର କାମ ଅଲଗା କାମ ଯୋଉ ମେଡିକାଲ ଲାଇନ କାମ ମୁଁ ସାର କରେ,
ଆଉ ରାତିରେ ଆସିକି ଏଠି ପହଞ୍ଚିକି ଘର କାମ କରିକି ତାପରେ ଛୁଆ ପାଇଁ ସମୟ ଦବା, ତାର ଘର ବି ସମ୍ଭାଳିବା ଟିକେ କଥା ନୁହେଁ, ସମ୍ଭାଳିକି ତାର କ୍ଲାସ ର ସାର ତୁମେ 2-3 ଘଣ୍ଟା ବସିବା, ସାର କହିଥିବେ 9ଟାରୁ 10ଟା 11ଟା, ଆମେ ସାର ଆହୁରି ଚାଲୁ ସାର, କିଛି ଅସୁବିଧା ନାହିଁ, ଶୋଇବା ତ ଆଉ 2 ଘଣ୍ଟା ସାର ଶୋଇକି ବି ଆମେ ପୁଣି ସକାଳୁ ଉଠିକି ନିଜ ଡ୍ୟୁଟି କରତେ ଯାଉ। ଆଉ ଏ ଯେଉଁ ସବୁ ମନ୍ତ୍ରା ଦିଆଯାଇଥିଲା ଆଜ୍ଞା ସାର, କଣ କହିଲେ ମ୍ୟାଡମ? ସମୟ ସାର ନିଜେ ନିଜକୁ ନିଜେ ସାର ସମୟ ନିଜେ ମ୍ୟାନେଜ କରିବା ଦରକାର, ଯେ କହିବେ ଯେ ମୋ ପାଖରେ ସମୟ ନାହିଁ ସେଇଟା ସାର ଭୁଲ ଧାରଣା, ସମୟ ନିଜେ ବାହାର କରିବାର ଅଛି। ସମୟ ସାର ସମୟ ବାହାର ନ କରିଥିଲେ ମୋ ପିଲା ଆଜି ମଣିଷ ହେଇନ, ମୋ ଛୁଆ ପାଇଁ ସାର ମୋ ସମୟଟା କାଢିବାଟା ନିହାତି ଜରୁରୀ। କାରଣ ଅନେକ ପ୍ୟାରେଣ୍ଟସ କୁହନ୍ତି ନା ମୋ ପିଲା ପାଖରେ ସମୟ ନାହିଁ। ଆପଣଙ୍କର କ୍ଲାସ ପାଇଁ ଆମେ ଅନେଇକି ବସୁଛୁ, କେତେରେ ସାର 9ଟା ହବ ସାର ଆସିବେ, ଆମେ କ୍ଲାସ ସାର ମାନେ ଗୋଟେ ଘଣ୍ଟା କୋଉଠି ବସିବା, ଛୁଆଙ୍କର 45 ମିନିଟ ସାର ପିରିୟଡ, ସେ 45 ମିନିଟ ପିରିୟଡ ବି ବସି ପାରନ୍ତିନି ସାର, କିନ୍ତୁ ଆମେ 3 ଘଣ୍ଟା 3.5 ଘଣ୍ଟା ସାର ବସିଛୁ, ଆମକୁ ଜଣା ପଡ଼େନି ଯେ ଆମେ କ୍ଲାସ କରୁଛୁ, ନିଦ ବି ସାର ଆସେ ନାହିଁ, ରାତି 4 ଉଠି ପୁଣି ରାତି 1ଟା ବେଳେ ଶୋଇଲା ପର୍ଯ୍ୟନ୍ତ ବି ନିଦ ଆସେନି, ଥକା ଗୁଣ ଆମେ ଅନୁଭବ କରିପାରୁନା, ଏତେ ଫ୍ରେଶ ଲାଗେ। ଆଉ ସବୁ ପିଲାଙ୍କ ସବୁ ଗାର୍ଡିଆନ ପାଇଁ ସାର ଏଟା ମୋର କହିବାର କଥା, ସବୁ ଗାର୍ଡିଆନ ତାଙ୍କ ପିଲାଙ୍କୁ ଛାଡ଼ନ୍ତୁ ସ୍ମାର୍ଟ କ୍ଲାସ କରିବା ପାଇଁ, ସେଠି ମନି ଦେଖନ୍ତୁ ନାହିଁ, ଆଉ ନିଜେ ବି ସମୟ ଦିଅନ୍ତୁ, ଯେତେ କାମ ଥିଲେ ବି ଛୁଆଙ୍କ ପାଖରେ ସମୟ ଦିଅନ୍ତୁ, ଛୁଆ କଣ ପଢୁଛି ନ ପଢୁଛି, ସ୍ମାର୍ଟ କ୍ଲାସ ନ କଲେ ଗାର୍ଡିଆନ ସାର ଜାଣିପାରିବେନି ଛୁଆ କଣ କରୁଛି ବୋଲି, ଛୁଆ ଖାଲି ଯେତି ଛୁଆ ବସିଲା ଗାର୍ଡିଆନ ଆସି ଗାଳି ଦେବେ ଏଟା କଣ କରୁଛି, କିନ୍ତୁ ଗାର୍ଡିଆନ ବସିଲେ ଜାଣିବେ ଯେ ଏଟା ଛୁଆଟା ଠିକ କରୁଛି ବୋଲି, ଗାର୍ଡିଆନ ବସିବା ନିହାତି ସାର, ଆପଣ ଯୋଉଟା କରିଛନ୍ତି ପୁରା ଠିକ। ଆଉ ଏଇ ଯୋଉ ସ୍ମାର୍ଟ କୋର୍ସ ମ୍ୟାଡମ, ଏଥିରେ କେବଳ ଭଲ ପିଲାମାନେ ଯେଉଁମାନେ କି 90% 80% 100% ଅଛନ୍ତି ସେମାନେ ହିଁ କରିପାରିବେ ନା ସମସ୍ତେ ଏଇ କ୍ଲାସ କରିପାରିବେ ଯାହାର ନମ୍ବର? ନା ସାର, ଏଥିରେ ପ୍ରଥମେ ଯିଏ କିଛି ନ ପଢା ଶିଖିଥିବ ସେଇ ଛୁଆ ହିଁ ପ୍ରଥମେ କରିବା ଦରକାର, ବେଶୀ ଚଗଲା ଆଉ ଯିଏ ବି କିଛି ପାଠ ନ ଜାଣିଛି ସେ କ୍ଲାସ ସିଏ ହିଁ କ୍ଲାସ କରିବା ପ୍ରଥମେ ଦରକାର, 99% ସିଏ ତ ସିଏ ବି କରିପାରିବେ, ଯିଏ ଗଧ ଛୁଆ ବି ସିଏ ଆଗେ ସାର କରିବା ଦରକାର, ଯିଏ 0 ରଖୁଛି ସାର ସିଏ 0ରୁ ସାର ଏଇ କ୍ଲାସ କଲେ ସାର ସିଏ ହିରୋ ହବ। 100% ଆଜ୍ଞା ସାର, ସହଜ ଥିଲା ମ୍ୟାଡମ? ଜର୍ଣ୍ଣିଟା କେମିତି ଥିଲା ସ୍ମାର୍ଟ କୋର୍ସର, ଏ ଯୋଉ 5-7 ମାସର ଜର୍ଣ୍ଣିଟା କେମିତି ଥିଲା? ସାର ସହଜ ଆଉ ପୁରା ଏନ୍ଜୟ ଏନ୍ଜୟ କରିକି ସାର ଆମେ ଜର୍ଣ୍ଣିଟା ସାର ପୁରା ଏନ୍ଜୟ ଏନ୍ଜୟ ରେ ଯାଇଛି ସାର, ବହୁତ ସାର ଏନ୍ଜୟ, ବହୁତ ଏଣ୍ଟରଟେନମେଣ୍ଟ ସାର କରିଛୁ, ମାନେ କୋଉଠି ବି ପଢାରେ ଏତେ ଏଣ୍ଟରଟେନମେଣ୍ଟ ନୁହେଁ, ଆମର ସ୍ମାର୍ଟ କ୍ଲାସ ରୁ ସାର ଏଣ୍ଟରଟେନମେଣ୍ଟ ବହୁତ ସାର ହେଇଛି, ଆମର ପଏଣ୍ଟ ଅଫ ଭ୍ୟୁ ଏକ୍ସରସାଇଜ ହଉ କି ଯେକୌଣସି ଆମର ଟପିକ ଉପରେ ସବୁ ଆଲୋଚନା ହେଇଛି, ବହୁତ ସାରା ଏନ୍ଜୟ। ପିଲାଙ୍କ ସହିତ ବଣ୍ଡିଂ କେମିତି ହେଇଛି ମ୍ୟାଡମ? ଯେତେବେଳେ ଉଭୟ ଷ୍ଟୁଡେଣ୍ଟ ହେଇକି କ୍ଲାସ କରୁଥିଲେ, ମା ବି ଷ୍ଟୁଡେଣ୍ଟ ପୁଅ ବି ଷ୍ଟୁଡେଣ୍ଟ, ଯେତେବେଳେ ଷ୍ଟୁଡେଣ୍ଟ ହେଇକି କ୍ଲାସ କରୁଥିଲେ, ପିଲାମାନେ କଣ କରୁଛନ୍ତି କଣ ନାହିଁ, ଆଗକୁ କଣ କରିବେ କଣ ନାହିଁ ଆପଣ ସବୁ ଜାଣୁଥିଲେ, ଆପଣ ବି କଣ କରିବାକୁ ପଡିବ ଯାହା କିଛି ବି ଫିଲ୍ କରୁଥିଲେ, ସେ ବଣ୍ଡିଂଟା କେମିତି କଣ ଇମ୍ପ୍ରୁଭମେଣ୍ଟ ଫିଲ୍ କରୁଛନ୍ତି? ସାର ବଣ୍ଡିଂ ଆଗରୁ ପିଲା ତାର ପାଠ ସାର ପଢୁନଥିଲା, ପାଠ ପଢ ପାଠ ପଢ, ଆମେ ଯେମିତି ଆମ ବାପା ମା ଆମକୁ ପାଠ ପଢ ପାଠ ପଢ ପାଠ ପଢୁନ କେମିତି ମାର୍କ ରଖିବ ପାଠ ପଢ ପାଠ ପଢ, ସାର ସେ ଜିନିଷଟା ବିଶେଷ କରିକି ସେ ଜିନିଷଟା ଆଉ ଆମେ ଚାହୁଁନାହୁଁ, ଆଉ ଛୁଆ ଯେତିକି ସମୟ ପଢୁଛି ସେତିକି ସମୟ ତାର ପଢୁ, ଆଉ ସନ୍ଧ୍ୟା ସମୟରେ ବି ଠିକ ଠାକ ନ ପଢିବା ବି ଦରକାର, ଆମର ଯୋଉ 4ରୁ 7 ହଉ 8 ହଉ ଯୋଉ 2-3 ଘଣ୍ଟା ପଢିଲେ ବହୁତ ଭଲ, ଆଉ ମାନେ ସିଏ କଣ ପାଠ ପଢୁଛି ସାର ଏମିତି କହିଛନ୍ତି ତୁ ପାଠ ପଢ, ମୁଁ ଯଦି ନ ପଢିଲି ସାର ଏମିତି କହିଲେ ତୁ କାହିଁକି ପାଠ ପଢୁନୁ ମାମା, ମୋର କଣ ବୟସ ଆସୁଛି ନା ମୁଁ ଆଉ ପଢିବି ନା, ତୁ ବି କ୍ଲାସ କରୁଛୁ ମାନେ ତୁ ପଢିବୁ, ସିଏ ଆମେ ସାର ଏମିତି ବିଷୟରେ ଯୁକ୍ତି ସାର ସିଏ କହିବ ତୁ ପଢ ମୁଁ କହିମି ତୁ ପଢ, ଏମିତି ସାର ଯୁକ୍ତି କୋଉଠି ସାର ଏମିତି ନାହିଁ ଯେ ମା ପୁଅ କି ବାପା ଝିଅ କି ଏମିତି ବସିକି ସାର ପାଠ, ଆମେ ବି ସାର ଏବେ ପାଠ ପଢିଲୁ ନା ଯାହା ବି ହେଲେ ଆମେ ସାର ପଢିଲୁ ପାଠ, ପୁରୁଣା ପୁରୁଣା ସ୍ମୃତି ସାର କିଛି
ମନେ ରହିଲା ମାନେ ମନେ ପଡିଲା ପୁରୁଣା ସ୍ମୃତି କିଛି ମନେ ପଡିଲା ସାର ଏମିତି ବି ମା ଛୁଆ ଆମେ ପାଠ ପଢୁଛୁ ମୁଁ ପଢୁନି ସିଏ କମ୍ପ୍ଲେନ୍ କରୁଛି ସାରଙ୍କ ପାଖରେ ସିଏ ପଢୁନି ମୁଁ କମ୍ପ୍ଲେନ୍ କରୁଛି ସାର ସବୁଠାରୁ ମଜା ବିଷୟ ହେଲା ସେଇଥିରେ ଆମେ ସାର ପଢୁନୁ ଆମ ଛୁଆ ସାରଙ୍କ ପାଖରେ କମ୍ପ୍ଲେନ୍ କରୁଛନ୍ତି ଆମେ ଛୁଆଙ୍କ ନାଁରେ କହୁଥିଲୁ ଛୁଆ ଆମ ନାଁରେ କହିଲେଣି ବହୁତ ସାର ମଜା ମସ୍ତି ସାର ବହୁତ ହେଇଛି ସାର ଏଭଳିଆ କ୍ଲାସ କୋଉଠି ନାହିଁ କେହି ମାନେ ଏଭଳିଆ ପ୍ଲାଟଫର୍ମ କୋଉଠି ପାଇବେନି ସାର କୌଣସି ଛୁଆ କୋଉଠି ପାଇବେନି ମ୍ୟାଡମ ଆପଣ ଠିକ କଲେ ଏଭଳିଆ ପ୍ଲାଟଫର୍ମ ହିଁ କୋଉଠି ମିଳିବ ନାହିଁ ମାନେ ଏମିତି ଗୋଟେ କ୍ଲାସ ପ୍ୟାରେଣ୍ଟ କୁ ମାନେ 10 ବର୍ଷ 15 ବର୍ଷ 20 ବର୍ଷ ପରେ ପ୍ୟାରେଣ୍ଟ କ୍ଲାସ କରିବା କମ୍ପଲସରି ପ୍ୟାରେଣ୍ଟ ସମୟ ବାହାର କରିକି କ୍ଲାସରେ ଯୋଗ ଦେବା ମାନେ ସହଜ କଥା ସେଇଟା ହିଁ ସବୁଠାରୁ କଷ୍ଟକର ସାର ଯେ ଆମର ଯୋଉମାନେ ହୋମ ର ମାନେ ଯୋଉମାନେ ଘରେ କାମ କରୁଛନ୍ତି ତାଙ୍କ ପାଇଁ ବି ସମୟ ଖୋଲିବା ସାର ବହୁତ କଷ୍ଟ ସାର ଜଏଣ୍ଟ ଫ୍ୟାମିଲି ସେ ତ କାମରେ ପୁରା ବ୍ୟସ୍ତ ରହିବ ଛୁଆଙ୍କ ପାଇଁ ସମୟ କାହିଁ କିନ୍ତୁ ସମୟ କାଢିବାକୁ ପଡିଲା ପ୍ୟାରେଣ୍ଟସ ଆମେ ଯୋଗ ତ ନ ଦେଇଥିଲେ ହେଇନଥାନ୍ତା ମ୍ୟାଡମ ଏବେ ଯେ ମାନେ ଆଜ୍ଞା ସାର ପ୍ୟାରେଣ୍ଟସ ଯୋଗ ନ ଦେଇଥିଲେ ହେଇନଥାନ୍ତା ନା ସାର ହେଇନଥାନ୍ତା କେମିତି ସମ୍ଭବ ନୁହେଁ ସାର ଆପଣ ଯୋଉ ଟ୍ରିକ ଅନୁସାରେ ପାଠ ପଢେଇଛନ୍ତି ଆମକୁ ଯଦି ଆମେ ନ ଶିଖିଥାନ୍ତୁ ଛୁଆ ଯଦି ସେଇ ଟ୍ରିକ ଅନୁସାରେ ପାଠ ପଢୁ ଏମିତି କଣ ପଢୁଛୁ ଏମିତି କିଏ ଶିଖେଇଲା ତତେ ନା ସାର କହିଛନ୍ତି ସାର କହିଛନ୍ତି ଏମିତି ବହି ଗାରେଇତେ ଯାହା ବି ହେଲେ ସାର ସେ ଜିନିଷଟା ଆମେ ଆମେ ତାଙ୍କୁ କହିଥାନ୍ତୁ ନା ଏମିତି ହବନି ସେମିତି କର ସେଟା ଆମେ ସାର ଜାଣିଲୁ ନା ଆମେ ଯଦି ନ ବସିଥାନ୍ତୁ ଛୁଆ କେମିତି ମାନେ ସେ କଣ କରୁଛି କଣ ନାହିଁ ଆମେ କେମିତି ଜାଣିଥାନ୍ତୁ ସାର ଛୁଆ ଯଦି ବହି ଯଦି ନ ଗାରେ ଆମେ ଗାଳି ଦଉଛୁ ତାହେଲେ ପାଠ ପଢୁ ଏବେ ଓଲଟା ହେଇଗଲା ଆଜ୍ଞା ସାର ସାର ନା କ୍ଲାସ ର ସାର ଗାର୍ଡିଆନ ରହିବା ନିହାତି ଦରକାର ଗାର୍ଡିଆନ ସାର ଯୋଉ କ୍ଲାସ ଯୋଉ ଛୁଆଙ୍କ ଗାର୍ଡିଆନ ନଥିବେ ସେ ଛୁଆ ପାଠ ପଢି ପାରିବନି ମାନେ ନିଷ୍ପତ୍ତି ଠିକ ଗାର୍ଡିଆନ ଥିଲା ଗାର୍ଡିଆନଙ୍କୁ ରଖିବା କମ୍ପଲସରି ଯୋଉଟା କରାଯାଇଥିଲା 100% ଫ୍ୟାମିଲି ରିଲେସନ କିଛି ଡେଭଲପ ହେଲା ମ୍ୟାଡମ ଭଲ ରହିଲା ଆପଣ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଆଜ୍ଞା ସାର ମୋର ପ୍ରଥମତଃ ମୁଁ ମାନେ ଶ୍ୱଶୁର ଘର ସହିତ କିଛି ପ୍ରୋବ୍ଲେମ ସାର ଥିଲା ଯାହାଫଳରେ କି ମୁଁ ଘର ଛାଡିକି ଆସିଥିଲି ଆଉ ସ୍ମାର୍ଟ କ୍ଲାସ ରୁ ଯୋଉ ଆମର କ୍ଲାସ କରିବା ପରେ ସାରଙ୍କର ଯୋଉ ଟ୍ରିକ ସେ ଟ୍ରିକ ଫଲୋ କରି ସାରିଲା ପରେ ମୁଁ ବହୁତ ସାର ରାଗିଥିଲି ସାର ମୋ ଶ୍ୱଶୁର ଶାଶୁ ସେ ନଣନ୍ଦ ବି ହଉ ରାଗିଥିଲେ ସେ ଟ୍ରିକ ପରେ ସାର ମୋର ଆଉ ରାଗରୁ ସାର କିଛି ନାହିଁ ତାଙ୍କ ସହିତ ଫୋନ ଫାନରେ କଥା ହଉଛି ତାଙ୍କ ଯାହା ଆବଶ୍ୟକ ଦଉଛି ସେମାନେ ବି ମୋ ପାଖକୁ ଫୋନ ଫାନ କରନ୍ତି ଆଗରୁ ସେମାନେ କରନ୍ତି କିନ୍ତୁ ମୁଁ ରିସିଭ କରେ ଏବେ ସାର ରାଗ ରୁଷ ସାର ମୋ ତଳ ଭାଇ ବି ସାର ତା ସହିତ ବି ମୋର ଝଗଡା ହେଇଥିଲା ପ୍ରବଳ ତାକୁ ବି ସେ ରାଗ ରୁଷ ବି ସାର ମୁଁ ସବୁ ଭାଇ ଭଉଣୀର ରାଗ ରୁଷ ତ ଏକରେ ହୁଏନି ଦୁଇରେ ହଉଛି କ୍ଲାସ କରିବା ଦ୍ୱାରା ସାର ମୁଁ ପ୍ରଥମେ ତା ପାଖକୁ ଫୋନ କରିଥିଲି ବହୁତ ଖୁସି ସାର ସେ ସେଦିନ ବହୁତ ବି କାନ୍ଦିଛୁ ଭାଇ ଭଉଣୀ ଦି ଜଣ ମୋର ସବୁ ସାର ଫ୍ୟାମିଲି ପ୍ରୋବ୍ଲେମ ବି ବହୁତ ସାର ଦୂର ହେଇଛି ବିଶେଷ କରିକି ଶ୍ୱଶୁର ଘର ସହିତ ଶାଶୁ ଶ୍ୱଶୁର ତ ଟୋଟାଲ ସାର ପଡୁନଥିଲେ ଆମ ଆଉ ସେଥିପାଇଁ ମୁଁ ଘର ଛାଡିକି ଆସିଥିଲି ଏବେ ସାର ପ୍ରୋବ୍ଲେମ ମୋର ସାର ପୁରା ଏକ ପ୍ରକାର ସବୁ ସଲ୍ଭ ସାର ହେଲ୍ଥ ଉପରେ ନଣନ୍ଦ ବି ସେ ଏବେ ବି ଫୋନ ଫାନ ସେ କରୁ ଆଜ୍ଞା ସାର କିଛି ବେନିଫିଟ ହେଲ୍ଥ ହେଲ୍ଥ ଆଜ୍ଞା ସାର ହେଲ୍ଥ ଉପରେ ସାର ମୋର ଆଜ୍ଞା ସାର ହେଲ୍ଥ ଉପରେ ମୋର ସାର ଯୋଉ ଆମର ପୂର୍ଣ୍ଣିମା ମେଡିଟେସନ କରାଯାଏ ଯୋଉଟା ଆମର ସେ ମେଡିଟେସନ ସାର ମୋର ଗୋଡ ଗୋଟେ ପ୍ରୋବ୍ଲେମ ମୁଁ ସାର 10-15 ମିନିଟ ରୁ ଅଧିକା ସମୟ ସାର ଚକା ମାଡିକି ବସି ପାରେ ନାହିଁ କିନ୍ତୁ ସେ ମେଡିଟେସନ କରିବା ଦ୍ୱାରା ସାର ମୁଁ ଘଣ୍ଟା ଘଣ୍ଟା ବସିଛି ମୋର କିଛି ସାର ପ୍ରୋବ୍ଲେମ ହୁଏ ଆଉ ଆମର ଯୋଉ ପ୍ରଥମ ଯୋଉ ଲେଡିଜ ମାନଙ୍କ ପାଇଁ ଯୋଉ କ୍ଲାସ ହେଇଥିଲା ସେ କ୍ଲାସରେ ବି ମୋର ମନ୍ଥଲି ଯୋଉ ସେଟା ଇରେଗୁଲାର ହୁଏ ମୁଁ ସାର ସେଇ ଲାଇନ କାମ କରିକି ବି ମୁଁ କହିପାରେନି ଡକ୍ଟର ମାନଙ୍କୁ କିନ୍ତୁ ଏବେ ସାର ଆଉ କିଛି ନାହିଁ କନଫିଡେନ୍ସ ସାର ବହୁତ ବଢିଛି ଆଉ ହେଲ୍ଥ ପ୍ରୋବ୍ଲେମ ବି ସାର ବହୁତ ଦୂର ସେ କ୍ଲାସ ଜରୁରୀ ଥିଲା ପ୍ରୋବ୍ଲେମ ମ୍ୟାଡମ ଯାହା ଆଜ୍ଞା ସାର ଜରୁରୀ ଥିଲା ବହୁତ ଜରୁରୀ ସାର ଥିଲା ଯୋଉଟା ନିହାତି ଝିଅମାନଙ୍କ ସାର ଜରୁରୀ ମାନଙ୍କ ପାଇଁ କରାଯାଇଥିଲା ଆମେ ତ ସାର ଯାହା ବି ହେଲେ ଆମର ଏକ ପ୍ରକାର ସାଂସାରିକ ସରିଲାଣି ଯୋଉ ଆମର ଛୁଆ ମାନେ ଥିଲେ ଝିଅ ଭାଗ୍ୟଶ୍ରୀ ହୁଅନ୍ତୁ କି ଆମର ଅପୂର୍ବା ଆଉ କି ସୌମ୍ୟା
ସେମାନେ ସେମାନେ ସବୁ ଜାଣିନଥିଲେ ନା ଏ ବିଷୟରେ ଠିକ ଠାକ, କିନ୍ତୁ ସେସବୁ ଜାଣିଲେ, ସେମାନେ ଜାଣିବା ନିହାତି ଆବଶ୍ୟକ ସାର୍ ଥିଲା, ଝିଅମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ଏ କ୍ଲାସ ସାର୍ କୋଉଠି ହୁଏ ନାହିଁ, କୋଉଠି ମଧ୍ୟ ହୁଏ, କେବଳ ସ୍ମାର୍ଟ କ୍ଲାସ, କୋଉଠି ମଧ୍ୟ ହୁଏ କେବଳ ସାର୍ ଆମ କ୍ଲାସ ରେ ହୁଏ। ୟେସ୍ ସମସ୍ତେ କ୍ଲାସ କରିବା ଦରକାର, ସମସ୍ତଙ୍କ ପାଇଁ ସମସ୍ତଙ୍କୁ ମୋର ଆଡଭାଇସ, ସମସ୍ତେ କ୍ଲାସ କରନ୍ତୁ। ଏ କ୍ଲାସ ନ କଲେ କିଛି ଜାଣିପାରିବେନି, କ୍ଲାସ କଲେ ତା ଭିତରକୁ ପଶିଲେ ସେମାନେ ଜାଣିପାରିବେ ସବୁ। ବିଶ୍ୱାସ ରଖିକି, ଆମ କଥା ଉପରେ ବିଶ୍ୱାସ ରଖିକି ଆଡମିଶନ କରନ୍ତୁ ଛୁଆଙ୍କୁ ନେଇକି। ଯଦି ସୁଯୋଗ ମିଳୁଛି ଆଜ୍ଞା ସାର, ସୁଯୋଗ ମିଳୁଛି ଯଦି ସାର ଛାଡ଼ନ୍ତୁ ନା। ପ୍ରାଇସ କୁ ନେଇକି କ'ଣ କରିବି ମ୍ୟାଡମ, ଲୋକଙ୍କର ପ୍ରାଇସ କୁ ନେଇକି ଡର ଥାଏ ଯେ ଏତେ ଏତେ ପ୍ରାଇସ ଆମେ କେମିତି ପେ କରିବା, ଆମ ପଇସା ବୁଡ଼ିଯିବନି ତ କ'ଣ ଫାଇଦା ହବ, ତ ପ୍ରାଇସ କୁ ନେଇକି ପଇସା ବୁଡ଼ିବ କାହିଁ, ଏଟା ସାର ଗୋଟେ ଇନଭେଷ୍ଟ ବା, ଆମେ ଗୋଟେ ଇନଭେଷ୍ଟ କରିଛେ ସାର, ଏଟା ବୁଡ଼ିବନି ସାର। ପଇସା ସାର ବୁଡ଼ିବାର ପ୍ରଶ୍ନ ହିଁ ନାହିଁ, ଯେକୌଣସି ଜାଗାରେ ଧାର କରଜ କରିକି ଛୁଆଙ୍କୁ ପଢେଇବେ ସାର, ଛୁଆଙ୍କ ଉପରେ ଖର୍ଚ୍ଚ ହେଲା ନା, କିଛି ଇନଭେଷ୍ଟ ସାର ବୁଡ଼ିବନି। ଆମେ ଭବିଷ୍ୟତକୁ ଛୁଆଙ୍କର ସେଇଟା ଲକ୍ଷ ଲକ୍ଷ ସାର ସାରିବା। ଆଜି ପ୍ରାଇଭେଟ ରେ ପଢିବା ସାର, ଏଠି ଆଡମିଶନ ସାର 5 ଲକ୍ଷ 10 ଲକ୍ଷ ସାର, ସେଇଟା ନୁହେଁ ତ ଆଗେ ବଞ୍ଚିତ। ଏଇ ଜିନିଷ କୌଣସି ଗରିବ ପିଲାଟେ ହେଲେ ବି ସେ ତାଙ୍କ ମା ବାପା କୋଉଠି ଆରେଞ୍ଜ କରିକି ଏ କ୍ଲାସ କରେଇବା ଦରକାର ଭବିଷ୍ୟତ ପାଇଁ। ଆଜି ଦେଖିଲେ ଖାଲି ହବନି, ଭବିଷ୍ୟତ ଦେଖିଲେ ହେଲା। ୟେସ୍ ୟେସ୍ ଆପଣଙ୍କୁ ମଧ୍ୟ କଷ୍ଟ ହେଇଥିବ ପଇସା ଆରେଞ୍ଜ କରିବାରେ, ଆମ ପାଇଁ ସାର ବହୁତ କଷ୍ଟ ଥିଲା, ଆମେ ସାର ଘର ଛାଡିକି ଆସିକି ଗୋଟେ ଜାଗାରେ ଘର ଭଡା ନେଇକି ସ୍ୱଳ୍ପ ଦରମାରେ ଛୁଆ ପାଇଁ ମ୍ୟାନେଜ କରିବା। ଆଉ ସାରଙ୍କୁ ବିଶେଷ କରିକି ଧନ୍ୟବାଦ, ସାରେ କରନ୍ତୁ, ଆପଣଙ୍କ ପିଲାରେ ହିଁ ବେନିଫିଟ ହବ। ସାରଙ୍କ କଥାକୁ ହିଁ ବିଶ୍ୱାସ କରି କରିଥିଲି ସାର, ମୋ ଛୁଆର ବହୁତ ବେନିଫିଟ ହେଇଛି ସାର, ଆପଣଙ୍କୁ ବହୁତ ଧନ୍ୟବାଦ ଥ୍ୟାଙ୍କ ୟୁ ଥ୍ୟାଙ୍କ ସାର ୟୁ ଅନ୍ତରର ସହିତ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ମ୍ୟାଡମ୍। ତ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ମ୍ୟାଡମ୍, ମାନେ ଉଦ୍ଦେଶ୍ୟ ପୂରଣ ହେଇପାରୁଛି, ଉଦ୍ଦେଶ୍ୟ ପୂରଣ ହେଇଛି ବା ଆଗକୁ ଉଦ୍ଦେଶ୍ୟ ପୂରଣ ହବ, ଆ ଉପରେ କ'ଣ କହିବାକୁ ଚାହିଁବି? ଆଜ୍ଞା ସାର, ଉଦ୍ଦେଶ୍ୟ ସାର ନିଶ୍ଚିନ୍ତ ପୂରଣ ହବ, ଆପଣଙ୍କର ଯାହା ଉଦ୍ଦେଶ୍ୟ ଅଛି ପୂରଣ ହବ, ଆମ ମାନଙ୍କର ପିଲାମାନଙ୍କ ପ୍ରତି ଯାହା ଉଦ୍ଦେଶ୍ୟ ଅଛି ସାର ନିଶ୍ଚିନ୍ତ ପୂରଣ ହବ, ସାର କିଛି ମାନେ କହିବାର ନାହିଁ ଏ ବିଷୟରେ, ନିଶ୍ଚିନ୍ତ ପୂରଣ ହବ। ଖାଲି ସାର ଆପଣ ଯୋଉ ପ୍ରୋସେସିଂ ଅନୁସାରେ କହିଛନ୍ତି ଛୁଆଙ୍କୁ ପଢିବା ପାଇଁ, ସେଇ ଅନୁସାରେ ଯଦି ସାର ସେ ପାଠ ଠିକ ଠାକ୍ ପଢିଲେ ଛୁଆ, ମାନେ ସମସ୍ତଙ୍କର ସାର ଆଶା ପୂରଣ ହବ, ଖାଲି ବାପା ମାଙ୍କର ନୁହେଁ, ପ୍ରତ୍ୟେକ ଗୁରୁଜନ ମାନଙ୍କର ବି ଛୁଆମାନଙ୍କ ପ୍ରତି କିଛି ଆଶା ଥାଏ, କି ଜେଜେ ହୁଅନ୍ତୁ କି ଆଈ ଅଜା ଯିଏ ବି ହୁଅନ୍ତୁ, କି ତାଙ୍କର ଦାଦା ଖୁଡି, କି ସେ ସାର ଗୁରୁଜୀ ଗୁରୁମା ଯାହା ବି ଯିଏ ବି ହୁଅନ୍ତୁ, ଛୁଆଙ୍କର ମାନେ ଆଶା ଗୋଟେ ପୂରଣ ନେ, ତାଙ୍କର ବି କହେ ଯାହା ହଉ ଆମେ କିଛି ତାକୁ ଗୁରୁ ଭାବରେ ଦେଇଥିଲୁ ଦାନ, ଛୁଆଟା ହେଇଛି କିଛି ବି ନା ତାଙ୍କର ସାର ହବ ନା ହବନି, ନିଶ୍ଚିତ ହବ। ଆଉ ଏଇଥିରେ ମ୍ୟାଡମ ଯୋଉ ସ୍ମାର୍ଟ କୋର୍ସ କୁ ମନ୍ତ୍ରା କିଛି ଥିଲା, କିଛି ଯୋଉ ସ୍ପେଶାଲ ଜିନିଷ ଗୁଡାକ ଥିଲା, ତାର ତାର ସାର ଜାଣିଛି ସେଲ୍ଫି, ସାର ସ୍ମାର୍ଟ କୋର୍ସ ମନ୍ତ୍ର, ସାର ସେଲ୍ଫି, ସାର ସେଲ୍ଫି ପ୍ରଥମେ ସାର କିଏ ସାର ଫାଷ୍ଟ ପଠେଇବେ ସେଲ୍ଫି ଦେଖିବା, କିଏ ଉଠିକି ସାର ପଠେଇପାରୁଛି ସାର, ସବୁଠାରୁ ସାର ସେଲ୍ଫିଟା ସବୁଠାରୁ ସାର ଭଲ ଥିଲା। ଆଉ ମନ୍ତ୍ର ସାର, ମନ୍ତ୍ର କଲେ ସାର ପୁରା ରିଲାକ୍ସ ଲାଗେ, ସ୍ମାର୍ଟ କୋର୍ସ ମନ୍ତ୍ର ଯେତେ ପର୍ଯ୍ୟନ୍ତ ନ ହେଇଛି ସାର ବଡି ସାର ରିଲାକ୍ସ ହୁଏନି, ମନ୍ତ୍ର କରିସାରିଲା ପରେ ପୁରା ରିଲାକ୍ସ ହେଇସାରିଲା ପରେ ସେଲ୍ଫି ସାର, କିଛି ପ୍ରେସର ସେଲ୍ଫି ଥିଲା ସାର ମ୍ୟାଡମ ସ୍ମାର୍ଟ କୋର୍ସରେ, ପ୍ରେସର କିଛି ଥିଲା? ନା ସାର, ପ୍ରେସର କିଛି ନାହିଁ, ଖୁସି ମନରେ କରିବା ସାର, ଏନ୍ଜୟ ସାର କରି କରିକି କରିବା ଆମେ କୋର୍ସ, ଆମର ପ୍ରେସର ନାହିଁ ଯେ ଆମର ଏତେ ମାର୍କ ରହିଲାନି ଆମେ ଫେଲ ହେଇଯିବା, ସେମିତି ସାର କିଛି ନାହିଁ, ଆମେ ସାର ଏନ୍ଜୟ କରିକି କ୍ଲାସ କରୁ, ଏମିତି ସାର କ୍ଲାସ କୋଉଠି ନାହିଁ, ଏତିକି ମାର୍କ ରହିଲାନି କାହିଁକି, ଯେକୌଣସି ଜାଗାରେ ଟିଉସନ ଟେ ହେଲେ ଏତିକି ମାର୍କ କାହିଁ ରହିନି, ପାଠ ପଢୁନୁ ସାର, ମାଡଟେ ହବ ଗାଳିଟେ ହବ, ଆମ ସାର ଏଠି ପୁରା ରିଲାକ୍ସ ହଉନି, ହବ ସାର ନିଶ୍ଚିନ୍ତ ହବ, ଏ କୋର୍ସ ରୁ ନିଶ୍ଚିନ୍ତ ହବ, ଯୋଉ ପ୍ରୋସେସ ଦିଆ ହଉଛି ନିଶ୍ଚିନ୍ତ ହବ, ଏନ୍ଜୟ ସାର କରିକି କ୍ଲାସ କରାହେବ।
ତାର ଏନ୍ଜୟ କଲେ ହିଁ ସବୁ ଜିନିଷ ମନେ ରହେ। ସେଇ ଜିନିଷ ହିଁ ଏନ୍ଜୟ, ବୁଝିପାରୁଛି, ଆଜ୍ଞା ସାର, ଏନ୍ଜୟ ବାହାର ଲୋକ କରିକି ସବୁ। ବୁଝିପାରିବେନି, ବାହାର ଲୋକ ବୁଝିପାରିବେନି। ନା ସାର, କିଛି ସେମାନେ ବୁଝିପାରିବେ, ଆମେ ସାର କଣ କ୍ଲାସ ହଉଛି ସେ ବାହାର ଲୋକ କେମିତି ଜାଣିବେ, ତା ଭିତରେ ନ ପଶିଲେ ସାର ସେ ବୁଝିପାରିବେନି। ସାର ମୁଁ ଏଇ କ୍ଲାସ ଯାଇ ମୋ ବାପ ଘରେ ଥରେ କରିଥିଲି, ମୋ ଭାଇ ଯିଏ ଇଞ୍ଜିନିୟର ଅଛନ୍ତି ସିଏ ଆସି ଦେଇ କି କ୍ଲାସ କରୁଛୁ, ତୁ ଜାଣିପାରିବୁନି କିଛି, ତୁ ପଳା। ସିଏ ବି ବସିକି, ସିଏ ବି କ୍ଲାସ ମୁଁ କହିଲି ପଳା, ତଥାପି ସେ ଯାଇ ଗଲାନି, ତାପରେ ବସିଲା ଶୁଣିଲା, ତାପରେ କ୍ଲାସ ସରି ସାରିଲା ପରେ ମତେ ପଚାରିଲା କି ସ କ୍ଲାସ, କେମିତି କ୍ଲାସ ହଉଛି, ଏମିତି ଏମିତି କ୍ଲାସ। ଆଉ ତାକୁ ବି ଭଲ ଲାଗିଲା ସାର ଶୁଣିଲା ପରେ, ହଁ ହଁ ଭଲ ଜିନିଷ, ତ ସେ ଛୁଆ କରୁ ଆଉ। ଇନଭଲ୍ଭ ହବାର ଅଛି, ନହେଲେ ବାହାର ଲୋକ ତ ବୁଝିପାରୁନି। ଏ ଗପ ସପ ଚାଲିଛି, ଦୁଃଖ ସୁଖ ହଉଛନ୍ତି ସବୁ। ସାର ଆମର ତ ଆଉ ଛୁଆ ନାହାନ୍ତି, ଆମ ସାର ଛୁଆ ହେଲା ବେଳକୁ, ଆଉ ଯୋଉ ସାନ ଦିଅରର ଛୁଆ ସାର 2 ବର୍ଷ 2.5 ବର୍ଷର ଛୁଆ ହେଲା ବେଳକୁ, ଆଉ ସାର ଟାଇମ ଅଛି, ତାକୁ ସାର ଦିବ୍ୟ ଶକ୍ତି କରେଇବି। 5+ ରେ ଆଜ୍ଞା ସାର, ଆଉ 3 ବର୍ଷ 3.5 ବର୍ଷ ପରେ ଆଜ୍ଞା ସାର, ସିଏ ବହୁତ ସ୍ମାର୍ଟ, ଠାରୁ ବହୁତ ସ୍ମାର୍ଟ ସେ। ହଁ ଆଜ୍ଞା ସାର, ସେ ଇଏ ଠାରୁ ବି ଆହୁରି ବେନିଫିଟ, ଇଏ ଠାରୁ ସାର ସେ ଭଲ କ୍ୟାଚ୍ କରିବ। ହଁ ଆଜ୍ଞା ସାର, ବୟସ କମ ଅଛି ନା? ଆଜ୍ଞା ସାର, 2.5 ବର୍ଷ। ମୋର ଶେଷରେ 2ଟା ପ୍ରଶ୍ନ ରହିବ ମ୍ୟାଡମ, ଯେ ଯେଉଁ ପ୍ୟାରେଣ୍ଟସ ସମୟ ନାହିଁ ବୋଲି କୁହନ୍ତି, କିମ୍ବା ମନିକୁ ନେଇକରି କିଛି ପ୍ରଶ୍ନ ଉଠେ ସେମାନଙ୍କ ମନରେ, ତ ଆପଣ ସେମାନଙ୍କୁ କ'ଣ ଆଡଭାଇସ କରିବା ପାଇଁ ଚାହିଁବେ? ସାର ମୋର ତାଙ୍କୁ ଆଡଭାଇସ ମାନେ, ସମୟ ନାହିଁ ଯେଉଁମାନେ କହୁଛନ୍ତି ସେମାନେ ତାଙ୍କ ପିଲାକୁ ସେ ଭଲ ପାଉନାହାନ୍ତି। ପିଲା ପାଇଁ ସାର ଆମର ଭବିଷ୍ୟତ ସାର ପିଲା, Yes. ସମୟ ଯଦି ଆଜି ଆମେ ମନି ଉପରେ ସମୟ ନାହିଁ, ସମୟ ନାହିଁ ମାନେ କ'ଣ, କେବଳ ସେ ମନି ପାଇଁ ସମୟ ସେପଟେ ପଳଉଛି, ମନି କି ପଛର ମନି ପଛର ଦଉଡ଼ିବା, ଆଗେ ପିଲାଙ୍କ ପାଇଁ ସାର ସମୟ ନିହାତି କାଢିବା ଦରକାର। ଆଉ ସାର ମନି ପ୍ରୋବ୍ଲେମ, ଯାହାର ମନି ପ୍ରୋବ୍ଲେମ ସାର, ଯୋଉଠି ମାନେ ମୁଁ ଯେତେବେଳେ କ୍ଲାସ କରୁଥିଲି ସାର ମୋ ପାଖରେ ଟଙ୍କାଟେ ନଥିଲା, କୋଉଠୁ ଆସିଥିଲା କେମିତି ହେଲା ସାର ମୁଁ ବି ଜାଣି ନାହିଁ, କିନ୍ତୁ ସାରଙ୍କ ସାର କହିଛନ୍ତି କର ବେନିଫିଟ ହବ ସେଇଭଳିଆ। ସାର ମନି ସାର କିଛି ପ୍ରୋବ୍ଲେମ ନାହିଁ, ଯେକୌଣସି ଜାଗାରେ ଧାର କରଜ କରିକି ବି ଛୁଆଙ୍କୁ କୋର୍ସ କରା, ବେନିଫିଟ ହବ ହିଁ ହବ, ଏଟା ତମେ ମାନେ ପଇସାଟା ଆଣିକି ଧାର କରଜ କରିକି ଯୋଉ ବୁଡି ଯିବନି ଏଠି ସାର, ଏଠି ଆମେ ଓଡ଼ିଶାରେ ଲଗେଇଛନ୍ତି ପଇସା, ଦିନ ନା ଦିନେ ସାର ସେଠୁ ବାହାରିବ। ଲାଇଫ୍ ଟାଇମ୍ ରିଟର୍ନ ଆସିବ, ଆଜ୍ଞା ସାର, ଲାଇଫ୍ ଟାଇମ୍ କାମରେ ପଇସା, ଆସିବ। ଆଜ୍ଞା ସାର, ପଇସା ପାଇଁ କେହି ଡରନ୍ତୁ ନାହିଁ, ନିଜ ପାଖରେ ନାହିଁ ସୁନା ଗହଣା ଯଦି ବି ଅଛି ବି ବିକ୍ରି କର, ବନ୍ଧା ପକ ଆଣିକି ଛୁଆ ଛୁଆର ଭବିଷ୍ୟତ ଆଗେ ବଢ, ପଇସା ତ ଭବିଷ୍ୟତ ଆଜି ସାର 50-60 ହଜାର ସାର ଦେଇପାରୁନାହୁଁ, ପୁଣି ଭବିଷ୍ୟତକୁ 5 ଲକ୍ଷ 10 ଲକ୍ଷ ଛୁଆ ଯେତେବେଳେ ଚାହିଁବ ପଢିବା ପାଇଁ ସେତେବେଳେ କୋଉଠି ଆଣି ସାର, ଆଜି ସେଇଟା ଆମେ ପକେଇବା କାମର, ଆଜି ସେଇଟା ଛୁଆଙ୍କ ଉପରେ ଲଗେଇଥିଲେ ସାର ଆଉ ଭବିଷ୍ୟତକୁ 5-10 ଲକ୍ଷ ସାରିବାକୁ ପଡିବ। Yes. ବେବି ତମେ ଟିକେ ଯାଅ ଯାଅ, ଆମର ଶେଷରେ ପ୍ରଶ୍ନ ରହିବ ମ୍ୟାଡମ, ଯେ ଯେଉଁ ପ୍ୟାରେଣ୍ଟସ ଏଇ କ୍ଲାସ କରିବା ପାଇଁ ଚାହିଁବେ, ସେମାନଙ୍କୁ ଆପଣଙ୍କର ମେସେଜ କ'ଣ ରହିବ? ତାଙ୍କୁ ସାର ମେସେଜ ସାର ମୋ ତରଫରୁ ସାର ତାଙ୍କ ପାଇଁ ମାନେ ଅଶେଷ ଅଶେଷ ଧନ୍ୟବାଦ, ସେ ପିଲା ତାଙ୍କ ପିଲାଙ୍କୁ ଠିକ ସାର ସେ ଭଲ ପାଉଛନ୍ତି, ପିଲାଙ୍କ ପାଇଁ ସମୟ କାଢିଛନ୍ତି, ଆଉ ମନିକି ବି କିଛି ପ୍ରୋବ୍ଲେମ ବୋଲି ଭାବି ନାହାନ୍ତି ତାଙ୍କୁ। ଆଉ ଆଉ ସାର କଣ କହିବି ମାନେ, ସେ ବହୁତ ମାନେ ସେ ଏଟାକୁ କରିଛନ୍ତି ମାନେ, ତାଙ୍କ ପାଇଁ ବହୁତ ମାନେ ଧନ୍ୟବାଦ, ବହୁତ ଥ୍ୟାଙ୍କ ୟୁ ବହୁତ ସାର, ଭଲ ସାର ଭଲ ଡିସିସନ ନେଇଛନ୍ତି ସାର, ଯଦି ଜୀବନରେ ସାର କିଛି ସେ ଭଲ ଡିସିଜନ ଆଗରୁ ନେଇଥିବେ, ଏଇ ଯୋଉ ଡିସିଜନ ଟା ନେଲେ ସବୁଠାରୁ ବେଷ୍ଟ। ବେଷ୍ଟ ଡିସିସନ ହେଇପାରେ। ଆଉ ଗୋଟେ ପ୍ରଶ୍ନ ରହିବ ମ୍ୟାଡମ, ଆମର ଯୋଉ ଏଇ କୋର୍ସ ର ସମୟ ସୀମା ରହିଛି, 6 ମାସ ହେଇଯାଉଛି, 5 ମାସ 6 ମାସ ହେଇଯାଉଛି, 5 ମାସ କୁହାଯାଇଥିଲା, ତ ବହୁତ ହେଇଗଲାଣି, 6 ମାସ 7 ମାସ ହେଇଗଲାଣି, ତ ଆମର ଏଇ ସାର 7 ମାସ ପ୍ଲସ ହେଇଗଲାଣି, 7 ମାସ ପ୍ଲସ ହେଇଗଲାଣି, ତ ଏଇଟାକୁ ଆମେ ମାନେ 7 ମାସ ନ କରୁନୁ, ଡେଲି ସପ୍ତାହରେ 6 ଦିନ କ୍ଲାସ କରିକି 2 ମାସରେ କମ୍ପ୍ଲିଟ କରିଦେବା, ପଇସା କମେଇଦେବା, 10-15 ହଜାର ଟଙ୍କା ପ୍ରାଇସ ରଖିଦେବା, ଭଲ ହବ କି ନାହିଁ? ନାଇଁ ସାର, ଏଟା ଭଲ ହବନି ସାର, ସାର ଡେଲି କ୍ଲାସ କଲେ ମାନେ ଇଚ୍ଛା ଶକ୍ତି ସାର ପ୍ରଥମେ କମିଯିବ,
ଗାର୍ଡିଆନ ହୁଅନ୍ତୁ କି ପିଲା ହଉ, ଇଚ୍ଛା ଶକ୍ତି ମାନେ ଆମେ ଯେତେ ଆଗ୍ରହର ସହିତ ଅପେକ୍ଷା କରିକି ରହୁଥିଲୁ କ୍ଲାସ ଆଜି ହେଇନି କାଲିକି ହବ, ସେଇ ଆଗ୍ରହଟା ସାର ମେନ ପ୍ରଥମେ ତ ସେଇ ଆଗ୍ରହ। ହଁ ତ ଡେଲି ହଉଛି କ୍ଲାସ, ଆଉ ଏ 2 ମାସ କ୍ଲାସ ହବ ସରିଯିବ। ଆମେ ସାର 6-7 ମାସ ଆପଣଙ୍କ ସହିତ ମାନେ ପ୍ରଥମ ଜିନିଷ ସାର ଜଣଙ୍କ ସହିତ ଜଏଣ୍ଟ ହେଇକି ରହିବା ସବୁଠାରୁ ମ୍ୟାମ ମାନେ କେତେ ଭଲ ପାଇବାଟା ସେଠୁ ଆରମ୍ଭ ହୁଏ ସେ ଜାଣିନାହାନ୍ତି। ମେନ ଜିନିଷ ସାର ଜଣଙ୍କ ସହିତ ଟଚ୍, ଏଇ ସାର ଆମେ ସାର ଆପଣଙ୍କୁ ଛାଡି ଦବୁ। ଆମେ ସାର ଆଜି ଠାରୁ ସାର କାନ୍ଦ ଲାଗିଲାଣି, ଆମର କ୍ଲାସ ସରିଯାଉଛି ସାର ବହୁତ ଦୁଃଖ ଲାଗୁଛି। ଏବେ ବି ଅନେଇକି ରହୁଛୁ କୋଉ ଦିନ ଶନିବାର ହବ କି ମଙ୍ଗଳବାର ଗୁରୁବାର ହବ, ଆମେ କ୍ଲାସ କରୁଥିଲୁ ଏଇ ସମୟର ସାର ବହୁତ ଦୁଃଖ ଲାଗୁଛି କ୍ଲାସ ହଉନି ଏବେ, ପୁଣି ଲାଷ୍ଟ କ୍ଲାସ ସାର ହେଇଯିବ। ମେନ ବିଶେଷ କରିକି ଆମ ଫ୍ୟାମିଲି ଠାରୁ ଆମେ ସବୁ ଦୂରେଇ ଯିବୁ ଏଇ ସାଥେ। କୋଡି ସାର ଫୋନ ଲଗା କେତେବେଳେ କାହାର ସମୟ ହବ କଥା ହେବେ, ଯାହା ବି ହେଲେ ଆମେ ସାର ସପ୍ତାହରେ 3 ଦିନ ଦେଖା ହଉଥିଲା, ଆଉ ଡେଲି ସାର କଲେ, ଡେଲି ସାର କଲେ କିଛି ସାର ବେନିଫିଟ ହବ। ଆଗ୍ରହର ସହିତ ବିଶେଷ କରିକି ଆଗ୍ରହର ସହିତ ଯୋଉ ଅପେକ୍ଷାରେ ଡେଲି ତ କ୍ଲାସ ହଉଛି, ଆଉ ସବୁ ଜିନିଷ ଲାଇଟଲି ସାର ନାହିଁ। 2 ମାସର କୋର୍ସ ସାର 6 ମାସ ଯଦି ଲାଗିବ ସେଟା ସାର ସବୁଠାରୁ ଭଲ ନା, ମାନେ କିଛି ଆସ୍ତେ ଆସ୍ତେ ଷ୍ଟେପ ୱାଇଜ ଷ୍ଟେପ ୱାଇଜ ସାର ଶିଖିକିଗା ଯାଉଛୁ। ଏକାଦିନ ଆଜି ଏଟା ପଢିଦେବୁ କାଲି ସେଟା ପଢିଦେବୁ, 2 ଦିନ ସରିଗଲେ ସାର ଭଲ ଲାଗିନଥାନ୍ତା। କିଛି ସରପ୍ରାଇଜ ରହୁଥିଲା, ସସପେନ୍ସ ରହୁଥିଲା, ଟ୍ୱିଷ୍ଟ ରହୁଥିଲା। ଆଜ୍ଞା ସାର ମେନ୍ ତ ସରପ୍ରାଇଜ ରହୁଥିଲା, ଆଜି କାଲି କଣ ହବ ଆସନ୍ତା କ୍ଲାସର ସେଟା ତ କ୍ଲାସ ହଉଥିଲା ବି ଆମେ ସାର ଜାଣିପାରୁନଥିଲୁ କ୍ଲାସ ହଉଛି ବୋଲି, ଆମେ ଗପ ଚାଲିଛି ଆଉ, କିନ୍ତୁ ଲାଷ୍ଟ କୁ ଜାଣୁଥିଲୁ ଯେ ଏଇ ଟପିକ ଉପରେ କ୍ଲାସ ହଉଛି। କ୍ଲାସ ସରିଗଲା। କ୍ଲାସ ସରିଗଲେ ସାର ଜାଣିବୁ ଯେ ଏଇ ଟପିକ ଉପରେ କ୍ଲାସ ଥିଲା ଆଜି, ସେଟା 6-7 ମାସ ସାର ନହେଲେ ଆହୁରି ବି ବର୍ଷେ ହେଲେ ବି ଭଲ। ଆପଣ କଣ କହୁଛନ୍ତି 2 ମାସର ସାରି ଦେଇଥିଲେ ଭଲ ହେଇଥାନ୍ତା, 2 ମାସରେ କେବେ ସାର ସାରିଥିଲେ ଭଲ ହେଇନଥାନ୍ତା? ଲାଇଫ ଟ୍ରାନ୍ସଫରମେସନ ହେଇପାରିବନି, ପିଲାଙ୍କ ଭିତରେ ମାନେ ଚେଞ୍ଜେସ ଆସିବନି, ପରିବର୍ତ୍ତନ ଆସିବ। ଆଜ୍ଞା ବାସ କେବଳ ଗୋଟେ କୋର୍ସ ଦିଆ ହେଲା ବୋଲି ଦିଆ ହେଲା, ବାପା ମାଙ୍କର ମଧ୍ୟ ଇମ୍ପୋର୍ଟାନ୍ସ ବି ରହିବ ନାହିଁ। ଆଜ୍ଞା ସାର ଏମାଉଣ୍ଟ ହେଭି ଦେଇଥିଲେ, ବାପା ମା ମଧ୍ୟ ଇମ୍ପୋର୍ଟାନ୍ସ ଦେଇକି ରହିବେ, ରହିଲେ ମାନେ ତ ତାଙ୍କ ପରିବାରରେ ଚେଞ୍ଜେସ ଆସିବ, ତାଙ୍କ ପିଲାମାନଙ୍କ ଭିତରେ ଚେଞ୍ଜେସ ଆସିବ, ତା ସହିତ ଆହୁରି ବି ଯଦି ଛୋଟ ପିଲା ଆସୁଛନ୍ତି ନିଜେ ମଧ୍ୟ ଶିଖେଇ ଦେଇପାରିବେ ବହୁତ କିଛି, ସେ ଆଜ୍ଞା ସାର ବେନିଫିଟ ମଧ୍ୟ ପାଇବେ ନା, ତାଙ୍କ ସାଙ୍ଗେ ଛୁଆ ଗୁଡାକ ସେମାନେ ମଧ୍ୟ ସେଇ ବେନିଫିଟ ପାଇବେ। ଆଉ ଆମର ଯୋଉ ଉଦ୍ଦେଶ୍ୟ ରହିଲା ଅଳ୍ପ ପିଲାଙ୍କୁ ନବା, 10-20ଟା ପିଲାଙ୍କୁ ନବା, ସେଇ 10-20ଟା ପିଲା ଯେମିତି ଭଲ କରିବେ। ଆଉ ପ୍ରାଇସ ଟିକେ କଷ୍ଟ, ଆମେ ମଧ୍ୟ ଇଣ୍ଟରନାଲି ଚାହୁଁଥିଲୁ ବାପା ମା ଟିକେ କଷ୍ଟ ପାଆନ୍ତୁ, ପାଇଲେ ଇମ୍ପୋର୍ଟାନ୍ସ ବଢିବ। ଆଜ୍ଞା ସାର କଷ୍ଟ ନହେଲେ ସାର ଇମ୍ପୋର୍ଟାନ୍ସ ନାହିଁ କୌଣସି ଜିନିଷର, କଷ୍ଟ ହେଲେ ସାର ଇମ୍ପୋର୍ଟାନ୍ସ। ଯେକୌଣସି ଧନୀ ଲୋକଟେ ସିନା ସାର ପଇସା ଦେଇପାରିବ କିନ୍ତୁ ସମୟ ଦେଇପାରେନି, ହଁ, ସମୟ କିନ୍ତୁ ନେଇ ତା ପାଇଁ ସମୟଟା ହିଁ ସବୁଠାରୁ ବଡ, ସିଏ ବି ସମୟ ଦେଲା। ଆଉ ଯୋଉ ଗରିବ ଲୋକଟେ ସାର ସିଏ ସମୟ ଦେଇପାରିବ ମନି ଦେଇପାରୁନି, ସେ ମନିଟା ଯୋଉ କଷ୍ଟରେ ଆଣିକି ଦେଇଛି ସେଟା ବି ସେଟା ତାକୁ ସାର କଷ୍ଟ ଲାଗୁଛି, ତେଣୁକରି ଛୁଆ ତାର କଣ କରି ନ କରି ସାର ସିଏ ନିହାତି ସମୟ ଦେବାକୁ ବାଧ୍ୟ। ଆଉ ଯେ ମାନେ ସମୟ ଦେବାକୁ ଚାହୁନାହାନ୍ତି, ସେ ଟଙ୍କା 5 ଲକ୍ଷ ଦେଲେ ମଧ୍ୟ ଆଡମିସନ ନାହିଁ। ନାଇଁ ସାର ସମୟ ନ ଦେଲେ ତ ଛୁଆର କଣ ବେନିଫିଟ ହବ ସେ ଗାର୍ଡିଆନ ଜାଣିପାରିବେନି, ମାନେ 5 ଲକ୍ଷ ଦେଇକି କିଛି ସାର ଲାଭ ନାହିଁ। ତ ଶେଷରେ କ'ଣ କହିବା ପାଇଁ ଚାହିଁବେ ମ୍ୟାଡମ, ଆମର ଦର୍ଶକ ଭାଇ ଭଉଣୀ ଯେଉଁମାନେ ଦେଖୁଛନ୍ତି, ଯେଉଁ ପ୍ୟାରେଣ୍ଟସ ମାନେ ଭିଡିଓ ଦେଖୁଛନ୍ତି, ସେମାନଙ୍କୁ ଶେଷ ଆଡଭାଇସ୍ କ'ଣ ରହିବ ଆପଣଙ୍କର? ଶେଷ ଆଡଭାଇଜ ସାର ଆମର ସ୍ମାର୍ଟ କ୍ଲାସ ସମସ୍ତେ, ମୁଁ ଚାହୁଁଛି ଆମର ଓଡ଼ିଶାରେ ସମସ୍ତେ କରୁ, ଓଡ଼ିଶା ଆଗେ ବେନିଫିଟ ଓଡ଼ିଶା ପାଉ, ତାପରେ ବାହାରେ ଷ୍ଟେଟ ଯିଏ ଆମର ଆମ ଇଣ୍ଡିଆର ପାଇବେ ତ ସମସ୍ତେ, କିନ୍ତୁ ଆମେ ଚାହୁଁଛୁ ପ୍ରଥମେ ଆମେ ଓଡ଼ିଶାର ଭାଇ ଭଉଣୀ କି ଆମର ଛୁଆ ମାନେ ସମସ୍ତେ ପାଆନ୍ତୁ। ଆଉ ପ୍ରତ୍ୟେକ ଗାର୍ଡିଆନ ମାନଙ୍କୁ ମୋର ମାନେ ଅନୁରୋଧ, ସେମାନେ ସ୍ମାର୍ଟ କ୍ଲାସର ଛୁଆଙ୍କୁ ଆଡମିସନ କରନ୍ତୁ, କଣ ବେନିଫିଟ ହବ ଭବିଷ୍ୟତରେ ସେମାନେ ଠିକ ଜାଣିପାରିବେ। ଆମେ ଜାଣିସାରିଲୁ ଆମର କଣ ବେନିଫିଟ ହେଇଛି, ଯାହା କହିଲୁ ତ କହିକି ମାନେ କହିଲେ ବି ସରିବନି, ତଥାପି ସ୍ୱଳ୍ପ ସମୟ ମଧ୍ୟରେ ଯାହା କୁହା କହିଛୁ
ଆଉ କିଛି ଆଗ ପିଛା କିଛି ଚିନ୍ତା ନ କରିକି ସେ ଆଡମିସନ କରନ୍ତୁ ସ୍ମାର୍ଟ କ୍ଲାସରେ। ମନି ପ୍ରୋବ୍ଲେମ ହଉ କି ସମୟ ଦେଇପାରୁନୁ, ସବୁ ଦବା ପାଇଁ ଚେଷ୍ଟା କରନ୍ତୁ। କଲେ ହିଁ ଆପଣ ଆପଣଙ୍କ ଛୁଆକୁ ଠିକ ଭଲ ପାଉଛନ୍ତି, ଆପଣଙ୍କ ଛୁଆ ପାଇଁ କିଛି ସମୟ ଦଉଛନ୍ତି। ଭବିଷ୍ୟତର କିଛି କଲା କି ନ କଲା ସେତେବେଳେ ଆଉ କହିବେନି ଯେ ମୋ ଛୁଆ କିଛି କରିପାରିଲାନି ବୋଲି, ସେ ଭବିଷ୍ୟତ କିଛି ନା କିଛି କରିବ। 100%। ଏମିତିକା କୋର୍ସ ସେ କିଛି ନା କିଛି କରିବ। ଆପଣ ଯଦି ଏଇ ସାଥେ ସମୟ ନ ଦେବ ନା ମୋ ଛୁଆ କିଛି କଲାନି, ସେତେବେଳେ କହିବେନି ଯେ ମୋ ଛୁଆ କରିନାହିଁ ବୋଲି। 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କଲୁ କିଛି ନାହିଁ, ଆଜି ଯଦି ତମେ ଯୋଉଟା ଛୁଆଙ୍କ ପାଇଁ ଭବିଷ୍ୟତକୁ 5-10 ଲକ୍ଷ ସାରିଥାନ୍ତ, ଆଜି ସେଇ ପଇସା 60 ସାରିକି ସେଟା ଇନଭେଷ୍ଟ ତମେ କରିଛ, ତମ ଛୁଆ ସେଇଟା ଭବିଷ୍ୟତ ହିଁ ତମକୁ ଦବ। ବହୁତ ବହୁତ ଧନ୍ୟବାଦ ମ୍ୟାଡମ। ଭଦ୍ରରେ କିଛି କହିବା ପାଇଁ ଚାହିଁବ ତୁମ ବୟସର ସାଙ୍ଗସାଥି କିମ୍ବା ତୁମଠୁ ବୟସରେ ବଡ ସିନିୟର ଭାଇ ଭଉଣୀ ମାନେ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ? ତୁମ ତ 6-7 ମାସ ହେଲା ସ୍ମାର୍ଟ କୋର୍ସ କରୁଥିଲ। ସାର୍ ସେମାନେ ବି ଏଇ ସ୍ମାର୍ଟ କୋର୍ସ କରିବା ଦରକାର। କ୍ଲାସର ଫାଇଦା ନେଲେ ସେ ଜାଣିବେ ସ୍ମାର୍ଟ କୋର୍ସଟା କଲେ। କ୍ଲାସ କଲେ ହିଁ ଜାଣିପାରିବେ ଯେ କ୍ଲାସର ଫାଇଦା କ'ଣ ମିଳିପାରିବ। ସାର୍ ବହୁତ ବହୁତ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ବାହାର କରି ଆସିଲେ। ଦର୍ଶକ ବନ୍ଧୁ, ସ୍ମାର୍ଟ କୋର୍ସ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ କୋର୍ସ ଡିଜାଇନ୍ କରାଯାଇଛି, ଆଉ ଆପଣମାନେ ଜାଣିଲେ ଖୁସି ହେବେ ଯେ ଏଇ କୋର୍ସ ଓଡ଼ିଶାରେ ବିଭିନ୍ନ ମାନେ ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀ ଏ କୋର୍ସ କରୁଛନ୍ତି। ଏଥିରେ ଲିମିଟେଡ୍ ସିଟ୍ ରହେ, ଲିମିଟେଡ୍ ସିଟ୍ ରହେ, ପିଲାଙ୍କୁ ସିଲେକ୍ଟ କରାଯାଏ, ପିଲାଙ୍କ ସହିତ ପ୍ୟାରେଣ୍ଟକୁ ମଧ୍ୟ ସିଲେକ୍ଟ କରାଯାଏ। ଯଦି ପ୍ୟାରେଣ୍ଟ ସିଲେକ୍ଟ ହୁଅନ୍ତି ତାହେଲେ ଏଇ ସ୍ମାର୍ଟ କୋର୍ସରେ ଆଡ଼ମିସନ୍ ମିଳେ। ସ୍ମାର୍ଟ କୋର୍ସରେ ଆଡ଼ମିସନ୍ କରିବା ପାଇଁ ପିଲାର କ୍ୱାଲିଫିକେସନ୍ କିଛି ଆବଶ୍ୟକ ନାହିଁ। ସେ 30% ରଖନ୍ତୁ କି 90% ରଖନ୍ତୁ କି 100% ରଖନ୍ତୁ କି 20% ରଖନ୍ତୁ, ସେ ଆଡ଼ମିସନ୍ କରିପାରିବେ। ତାଙ୍କ ପାଖରେ ସୁଯୋଗ ଅଛି, ଆମେ ସେଇଭଳିଆ ଛୁଆକୁ ନେଇପାରିବୁ, କିନ୍ତୁ ପ୍ୟାରେଣ୍ଟ କ୍ୱାଲିଫାଇ କରିବାର ଅଛି ଆମର ସ୍ମାର୍ଟ କୋର୍ସରେ ଆଡ଼ମିସନ୍ କରିବା ପାଇଁ। ଯଦି ପ୍ୟାରେଣ୍ଟ କ୍ୱାଲିଫାଇ କରନ୍ତି ତାହେଲେ ସ୍ମାର୍ଟ କୋର୍ସରେ ଆଡ଼ମିସନ୍ ମିଳେ। ତ ପ୍ୟାରେଣ୍ଟ କ୍ୱାଲିଫାଇ କରିବା ପାଇଁ ମନି କ୍ରାଇଟେରିଆ ନାହିଁ। ଓକେ, ଯଦି ମନି ବି ଅଛି, ଯଦି ପ୍ୟାରେଣ୍ଟ କ୍ୱାଲିଫାଇ କରନ୍ତି ନାହିଁ ତାହେଲେ ମନି ଥାଇକି ମଧ୍ୟ କ୍ଲାସ୍ କରିପାରିବେ ନାହିଁ। ଯଦି ପ୍ୟାରେଣ୍ଟ କ୍ୱାଲିଫାଇ କରିଯାଆନ୍ତି ତାହେଲେ ମନି ନଥିଲେ ମଧ୍ୟ କୋଉଠୁ ଧାର କରଜ କରିକି ମଧ୍ୟ ଆଡ଼ମିସନ୍ କରିପାରିବେ। ତ ଏଇ ରହିଲା ସ୍ମାର୍ଟ କୋର୍ସ। ଏଇଭଳିଆ ସ୍ମାର୍ଟ କୋର୍ସ ବର୍ଷକରେ ଗୋଟିଏ ବ୍ୟାଚ୍ ହେଉଛି, ଆମର 2021ରେ ଗୋଟିଏ ବ୍ୟାଚ୍ ହେଇଥିଲା, 2022ରେ ସ୍ମାର୍ଟ କୋର୍ସ 2.0 ଚାଲିଥିଲା। ତ ବର୍ତ୍ତମାନ ଆମେ ସ୍ମାର୍ଟ କୋର୍ସ 3.0 2023ରେ ଆଉ ଗୋଟେ ବ୍ୟାଚ୍ କରିବା ପାଇଁ ଯାଉଛୁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ନିଜ ପୁଅ ଝିଅଙ୍କ ପାଇଁ କିଛି ଏକ୍ସଟ୍ରା କରନ୍ତୁ, ସେମାନଙ୍କ ଭବିଷ୍ୟତ ଯେମିତି ନଷ୍ଟ ନ ହଉ, ଲକଡାଉନରେ ଯେମିତି ସେମାନେ 2 ବର୍ଷ ପଛରେ ପଡ଼ିଗଲେ, ତ ସେଭଳିଆ ପ୍ରୋବ୍ଲେମ କିଛି ସେମାନଙ୍କୁ କଷ୍ଟ ନ ଦଉ, ସେମାନେ ଡିପ୍ରେସନକୁ ନ ଯାଆନ୍ତୁ, ଷ୍ଟ୍ରେସ୍ ନ ରହୁ, ଟେନସନ୍ ନ ରହୁ, ତାହେଲେ ଆପଣମାନେ ଆମ ସହିତ ସମ୍ପର୍କ କରି ସ୍ମାର୍ଟ କୋର୍ସରେ ଆଡମିସନ୍ କରିପାରିବେ। ସ୍ମାର୍ଟ କୋର୍ସ ଖୁବ୍ ଶୀଘ୍ର, ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓ ଦେଖିବାର 10ରୁ 12 ଦିନ ଭିତରେ ସ୍ମାର୍ଟ କୋର୍ସ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆପଣ ସମ୍ପର୍କ କରି ସ୍ମାର୍ଟ କୋର୍ସରେ ଆଡମିସନ୍ କରିବା ପାଇଁ ଆମ ସହିତ ସମ୍ପର୍କ କରିପାରିବେ। ଯଦି କ୍ୱାଲିଫାଇ କରୁଛନ୍ତି ତାହେଲେ ଆଡମିସନ୍ କରି ଏହାର ବେନିଫିଟ୍ ଲାଇଫ୍ ଟାଇମ୍ ପାଇଁ ପାଇପାରିବେ। ନମ୍ବର ଦିଆଯାଇଛି, ସମ୍ପର୍କ କରନ୍ତୁ। ସେତେବେଳ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ପ୍ରଣାମ।